ଉପାନ୍ତ ଇଲାକାରେ ଯୋଗ୍ୟଙ୍କୁ ଭତ୍ତା ଧୋକା। ଯୋଗ୍ୟ ହିତାଧିକାରୀ ଭତ୍ତାରୁ ବଞ୍ଚିତ ହେଉଥିବା ବେଳେ ପୁଣି କିଏ ମାସ ମାସ ଧରି ଭତ୍ତା ପାଉନାହାନ୍ତି। ଭତ୍ତାଟିଏ ପାଇଁ ପ୍ରଶାସନର ଲୁଚକାଳି ଯୋଗୁଁ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସରଧାପୁର ଗାଁର କିଛି ହିତାଧିକାରୀ ଏବେ ହଇରାଣ ହେଉଛନ୍ତି। ଏ ହେଉଛି କୃଷ୍ଣଚନ୍ଦ୍ର ଶବର। ଆଧାର କାର୍ଡ ଅନୁଯାୟୀ ବୟସ 70 ହେଲାଣି। ଭତ୍ତାଟିଏ ପାଇଁ ଏ ଅଫିସରୁ ସେ ଅଫିସ ଦୌଡ଼ି ନୟାନ୍ତ ହେଲେଣି। ହେଲେ କିଏ କୃଷ୍ଣ ବେହେରାଙ୍କ ଦୁଃଖ ଶୁଣୁନାହାନ୍ତି। ତାଙ୍କ ବାର୍ଦ୍ଧକ୍ୟ ଭତ୍ତାରେ ସାମିଲ କରିବାକୁ ଦାବି ହୋଇଛି। 70 ମତେ ହେଲାନ ସମସ୍ତଙ୍କୁ ଯେ ବୁଢ଼ା ବୁଢ଼ୀ ଭତ୍ତା ମିଳୁଛେ, କ୍ୟା ହେଲା ଯେ ବୁଢ଼ା ବୁଢ଼ୀ ଭତ୍ତା ପୁଣି ମତେ ମିଳୁଛି, କେନ୍ତା କରି ମୁଇଁ ଯିମି? ମୁଇଁ ଅସୁବିଧା ନ କପଡ଼ା ସିଡ଼ା ଖଣ୍ଡେ ମିଳୁଛି, ପଇସା ପତ୍ର ଥିଲେ ତ କପଡ଼ା ସିଡ଼ା ଘିନି ପାରବି, ତିତିଲ ହଲଦି ମୁଣ୍ଡେ ତିଲ ଖଣ୍ଡେ ଲଗେଇ ପାରବି। ସରପଞ୍ଚ ମେମ୍ବର କେ ଦେଲେ ବି ସେ ଆଧାର କାର୍ଡ ମାନକେ ଠିକି ଦେସ। ଦୁନିଆ ଲୋକେ ଯେ ବୁଢ଼ା ବୁଢ଼ୀ ଭତ୍ତା ଦଉଛନ୍, ମୋର ଶ୍ୱଶୁର କେ କଲେ ଭୋଟ ବିଲେ ଭୋଟ ମାଗିଛନ୍, ଭୋଟ ଦେଲେ ହଁ ଦେମୁ ବବା ଦେମୁ ବବା ବୋଲୁଛନ୍, ଆର ଦେଖାନି। ଏବେ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ଏ ହେଉଛନ୍ତି ସେହି ଗାଁର ଗୀତାରାଣୀ ଶବର। ସ୍ୱାମୀ ଆରପାରିକୁ ଚାଲିଯିବା ପରେ ଏବେ ବହୁ ଦୁଃଖ ଦୁର୍ଦ୍ଦଶାରେ ଭଙ୍ଗା ମାଟି ଘରେ ଜୀବନ କାଟୁଛନ୍ତି। ଗୀତାରାଣୀଙ୍କୁ ବିଧବା ଭତ୍ତାରେ ସାମିଲ କରାଯାଇଛି ସତ, ହେଲେ କିଛି ମାସ ଭତ୍ତା ଟଙ୍କା ପାଇବା ପରେ ଆଜିକୁ 8 ଅଧିକ ହେଲା ଆଉ ଭତ୍ତା ମିଳୁନି। ବ୍ୟାଙ୍କ ଏବଂ ପଞ୍ଚାୟତ ଅଫିସକୁ ବାରମ୍ବାର ଗଲେ ମଧ୍ୟ ଭତ୍ତା ଟଙ୍କା ମିଳୁନଥିବା ଅଭିଯୋଗ କରନ୍ତି ଗୀତାରାଣୀ। ସେପଟେ ଖଡ଼ିଆଳ ବିଡିଓ ବୀରସେନ ବେହେରାଙ୍କୁ ପଚାରିବାରୁ ଭତ୍ତା ସମସ୍ୟା ଏଭଳି ହେବା କଥା ନୁହେଁ, ତଦନ୍ତ କରି ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ଖାତା ଉପରେ ଦେଲେ ଆର ଭତ୍ତା ପଇସା ଇଟା 2-3 ଦେଲେ ଆରୁ ତ 8-9 ହେଇଗଲା ନା, ଭତ୍ତା ନେଇ ମିଳିବାର ନା। ମୁଇଁ ଇଏ ଲୋକକେ ଗଲେ ବୋଲୁଛେ, ଇଏ ବୋଲିଛେ କିନ୍ତୁ ତମର ନାଗାନୀ ନାଗମାତା ବୋଲିକରି କହୁଛନ୍ ଯେ ମୁଇଁ ସେ ଖାତାକେ ଧରିକରି ମୁଇଁ ଭାଗି ହଉଛେ ଯେ ମୁଇଁ ପରିବାର ମୋର ପିଲା ଛୁଆକେ କେନ୍ତା ଆର ପଶିମି। ଆମର କହିଲେ କୃଷ୍ଣ ଶବର ସେ ତ ଆପ୍ଲାଏ କରିନାହାନ୍ତି ବୋଧେ, ତାର ଯଦି ଏଜ୍ 60 ପ୍ଲସ୍ ହେଇଯାଇଛି ତାର ଡକ୍ୟୁମେଣ୍ଟ ଦେଲେ ଇମିଡ଼ିଏଟ୍ ଆମର ସେ ଭତ୍ତା ପାଇଯିବ। ସେଥିପାଇଁ ମୁଁ BSS ସବୁ କହିଛି, ତାର ଡିଟେଲ୍ସ ଯେହେତୁ ଦେଇନାହାନ୍ତି ସେ ଲୋକ ଦେଲେ ଆମେ ସବୁ ଦେଖିବା ତାକୁ ମିଳିଯିବ, ସେ ମାନେ ଉଇଥ୍ ଏରିଅର୍ ପାଇଯିବ। ଭତ୍ତାଟିଏ ପାଇଁ ହିତାଧିକାରୀ କେତେ ସମସ୍ୟାରେ ରହୁଥିବା ବେଳେ ପ୍ରଶାସନ ଜାଣିଶୁଣି ଚୁପ୍ ରହିଛି। କୃଷ୍ଣ ଶବର ଏବଂ ଗୀତାରାଣୀ ଶବରଙ୍କ ସମସ୍ୟା କେବେ ସମାଧାନ ହେଉଛି ଦେଖିବାକୁ ବାକି ରହିଲା। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।